ଓଡ଼ିଶାରେ ଅନୁପ୍ରବେଶ କରି ଆନ୍ଧ୍ର କରୁଛି ଅଙ୍ଗନବାଡ଼ି ନିର୍ମାଣ। ସେଠାରେ କର୍ମୀ ନିଯୁକ୍ତ କରି ଦୀର୍ଘ ଦୁଇ ବର୍ଷ ହେଲା ଚଳାଇ ଆସୁଛି। ହେଲେ ତିତ୍ଲି ବାତ୍ୟାର କ୍ଷତିଗ୍ରସ୍ତ ଅଞ୍ଚଳରେ ସବୁ ସ୍ୱାଭାବିକ କରାଯାଇଥିବା ପ୍ରଶାସନ କହୁଛି, କିନ୍ତୁ ଚାରି ବର୍ଷ ପରେ ବି ଅଙ୍ଗନବାଡ଼ି ଘରଟିଏ ନିର୍ମାଣ କରିପାରିନି। ଏଭଳି ଏକ ଉଦାହରଣ ଦେଖିବା ପାଇଁ ମିଳିଛି ତିତ୍ଲି ପ୍ରଭାବିତ ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲାର ଦେଉଳା ନୂଆ କଲୋନୀରେ। ଅଙ୍ଗନବାଡ଼ି ଘର ନିର୍ମାଣ ହୋଇନଥିବାରୁ ପିଲାମାନଙ୍କୁ ନିଜ ଘରେ ବସାଇ ପାଠ ପଢ଼ାଇବା ସହିତ ସେମାନଙ୍କ ପାଇଁ ଆସିଥିବା ଖାଦ୍ୟ ପ୍ରଦାନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଠଟି ପିଲା ଅଛି, କିନ୍ତୁ ଅଙ୍ଗନବାଡ଼ି ଘର ନାହିଁ। ନିଜ ଘର ଚଲେଇକି ସବୁଦିନ ପାଇଁ ନିଜ ଘର କା ଚଲଉ, ସବୁବେଳେ ରୋଷେଇ ଚାଲୁଛି, କିନ୍ତୁ ଆଉ ପିଲା ସବୁ ଆସୁପାରୁନାହାନ୍ତି। ଆଉ ଉପରେ ଚାରିଟି ପିଲା ରହିଗଲେ ଏଇଠି ଚାରିଟା ପିଲା ବାଗେ ବାଗେ, ଆଉ ଅସୁବିଧା ହେଉଛି। ଅଙ୍ଗନବାଡ଼ି ଘର ନଥିବାରୁ ବହୁତ କଷ୍ଟ ଲାଗୁଛି। କାମ କରିକି ବାର ବର୍ଷ ହେଇଗଲାଣି, ଆଜି ଯାଏଁ ଅଙ୍ଗନବାଡ଼ି ଘରଟି ଦେଉନାହାନ୍ତି, ବେଶ ଅସୁବିଧାର ଚଲଉଛି। ସରପଞ୍ଚ କହିଛୁ ଆଉ ଅଭିଯୋଗ ବି କଲୁ ସାର୍। ଏଠି ତିନି ବର୍ଷ ହେଲା ତିତିଲି ଏଇକି, ଆଉ ଅଙ୍ଗନବାଡ଼ି ଘର ବି ନାହିଁ। ହେଠି ନିଜ ଘର ଆକା ଅଙ୍ଗନବାଡ଼ି କରୁଛୁ, ଆଉ ଯେଉଁଟା ସତୁଆ ଗୁଣ୍ଡ ସରକାର ଯେଉଁଟା ଦେଉଛନ୍ତି ଏଇଠି ଏକା ନିଜ ଘର ରଖୁଛୁ। ଆଉ ରୋଷେଇ ବେଳେ ବି ଏଇଠି ଏକା ଯେଉଁଟା ଆସୁଛି ସରକାର ଯେଉଁ ଜିନିଷ ହେଲେ ବି ଏଇଟା ଏକା ନିଜ ଘର ରଖୁଛୁ। ଆମକୁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଦେଇଥିଲେ ହେଇଥାନ୍ତା, ଭଲ ହୁଅନ୍ତା ସାର୍। ଅଙ୍ଗନବାଡ଼ି କେନ୍ଦ୍ର ନିଜ ଅଙ୍ଗନବାଡ଼ି ନିଜେ ନିଜେ ଘରେ ଚଲାଉଛନ୍ତି ସାର୍। ଦୁଇଟା ଅଙ୍ଗନବାଡ଼ି ଅଛି ଏଠି, ଦୁଇଟା ବଡ଼ ଦୁଡ଼ା ଗୋଟେ ସାନ ଦୁଡ଼ା ଗୋଟେ। ଆଉ ସେମାନେ ଅଙ୍ଗନବାଡ଼ି ଘର ନଥିବା ହେତୁ ନିଜେ ନିଜେ ଘରେ କ୍ଲାସ୍ କରୁଛନ୍ତି। ଆଉ ଆମେ ବହୁତ ଥର ବି ପଚାରିଥିଲୁ, ଆଉ ଲିଖିତ ଆକାରରେ ବି ଦେଇଥିଲୁ, ତେଣୁକରି ଆଜି ତିନି ବର୍ଷ ହେଲା ସିନା ଏ ଅଙ୍ଗନବାଡ଼ି ସେଣ୍ଟର ବି ହେଇପାରୁନି। ତେଣୁକରି ଆଉ ବହୁତ ଅସୁବିଧାରେ ନିଜେ ଘରେ ପିଲାମାନେ ନେଇକି ଆମର ପିଲାମାନେ ନେଇକି ପାଠ ପଢ଼ୁଛନ୍ତି। ଏ ସମ୍ପର୍କରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ଯାଏଁ ଏହାର ସମାଧାନ କରାଯାଉନାହିଁ ବୋଲି ସ୍ଥାନୀୟ ସରପଞ୍ଚ ହରିବନ୍ଧୁ କାର୍ଯ୍ୟ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପ୍ରଶାସନର ନଜରରେ ରହିଛି। ଦୁଇଟି ଗାଁର ଅଙ୍ଗନବାଡ଼ିକୁ ଏକତ୍ରିତ କରି ଗୋଟିଏ ସ୍ଥାନରେ ଅଙ୍ଗନବାଡ଼ି ନିର୍ମାଣ କରିବା ପାଇଁ ଯୋଜନା କରାଯାଉଛି। ଅତିଶୀଘ୍ର ଏହାର ନିର୍ମାଣ କରାଯିବ ବୋଲି ଡିଆର୍ଡିଏ ପିଡି କହିଛନ୍ତି। ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଅଛି, କିନ୍ତୁ ଅଙ୍ଗନବାଡ଼ି ଗୃହ ନାହିଁ, ଯାହାଫଳରେ ପିଲାମାନଙ୍କୁ କ୍ଲାସ୍ କରିବାରେ ଅସୁବିଧା ହେଉଛି। ବର୍ତ୍ତମାନ ଅଙ୍ଗନବାଡ଼ି ଯେଉଁ ଦିଦି ଦୁଇଟା ଅଛନ୍ତି, ସେମାନଙ୍କର ନିଜ ନିଜ ଘରେ ପିଲାମାନଙ୍କୁ ଡାକି କ୍ଲାସ୍ କରୁଛନ୍ତି, ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯାହା ଆସବାବପତ୍ର ଅଛି, ଖାଦ୍ୟ ସାମଗ୍ରୀ ଅଛି, ସେ ଘର ଭିତରେ ହିଁ ରଖୁଛନ୍ତି। ଗୋଟେ ସାଇଡ଼୍ ସେ ଘରେ ହିଁ କ୍ଲାସ୍ କରାଯାଉଛି। ଆ ଉପରେ ଆମେ ବିଡ଼ିଓ ମଦୟ ଏବଂ ଜିଲ୍ଲାପାଳଙ୍କୁ ତ ବାରମ୍ବାର ଆଉ ପିଡ଼ି ସାର୍ଙ୍କୁ ବି ଅବଗତ କରାଇଛୁ ଅଙ୍ଗନବାଡ଼ି ଗୃହ ଦୁଇଟା ଦେବା ପାଇଁ ବୋଲି, କିନ୍ତୁ ଆଜି ଯାଏଁ ସେଟା ଦେଇନାହାନ୍ତି। ଏଇଟା ମୋର ନଜରକୁ ବି ଆସିଛି ଏବେ, ଯେହେତୁ ଆଗରୁ ଅଙ୍ଗନବାଡ଼ି ସେଠି ଥିଲା ବଡ଼ଦେଉଳରେ, ଆଉ ସମସ୍ତ ଲୋକ ସିଫ୍ଟ ହୋଇଛନ୍ତି ନୂଆ ସାହିକୁ। ଏ ନୂଆ ସାହିରେ ଅଙ୍ଗନବାଡ଼ି ଏବେ ପ୍ରତି ଘର ଗୃହ ତିଆରି ହୋଇନାହିଁ, ଆଉ ସେମାନେ ସେଠି ଟେମ୍ପରାରୀ ସ୍କୁଲିଂ କରୁଛନ୍ତି। ଆମେ ନୂତନ ଭାବେ ନୂଆ ଅଙ୍ଗନବାଡ଼ି ସେଣ୍ଟର ସେଠି ସାଙ୍କ୍ସନ୍ କରିବା ପାଇଁ ଚେଷ୍ଟା କରିବୁ ବହୁତ କମ୍ ଦିନ ଭିତରେ। ଚାରି ବର୍ଷ ହେଲା ପିଲାଏ ବିନା ଘରରେ ଅଙ୍ଗନବାଡ଼ି ଶିକ୍ଷା ଗ୍ରହଣ କରୁଛନ୍ତି। ଆଜି ଯାଏଁ ଘର ନିର୍ମାଣ କରାଯାଇନଥିବା ବେଳେ ପ୍ରଶାସନ ଆଉ କେତେ ଦିନ ଏଥିପାଇଁ ସମୟ ନେଉଛି ତାହା ଦେଖିବାକୁ ବାକି ରହିଲା। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁଛି ନା ଜିଲ୍ଲା ପ୍ରଶାସନର ଏହା ଉପରେ ଆନ୍ତରିକତା ଅଭାବ ଯୋଗୁଁ ହୋଇପାରୁନି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଦେଖିବା ବାକି ରହିଲା ଜିଲ୍ଲା ପ୍ରଶାସନର କେବେ ଏହି ଦୃଷ୍ଟି ପଡ଼ୁଛି, ଅଙ୍ଗନବାଡ଼ି କେନ୍ଦ୍ର କେବେ ନିର୍ମାଣ ହେଉଛି। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।